ମିଷ୍ଟର ନଟୁ ନଟଖଟ। ସପ୍ତାହକୁ 2 ଥର ଅଣ୍ଡା ମୁଁ ଖାଉଛି, ଗାଁ ସ୍କୁଲରେ ପାଠ ପଢୁଛି ରେ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ। କିଏ ରେ, କିଏ ସେ ଗୀତ ଗାଉଛି? କିଏ ରେ ନଟିଆ, ତୁ ଗୀତ ଗାଉଥିଲୁ? ନା ସାର୍, ମୁଁ ଗାଇନି। ହଉ, ନ ଗାଉଥିଲୁ ନାହିଁ, କିନ୍ତୁ ସମସ୍ତେ କୁହନ୍ତି ତୁ ପରା ଭଲ କବିତା ଲେଖୁ। କ'ଣ ପଦେ ଲେଖୁ ତୁ ଶୁଣେଇଲୁ ମତେ, ତାପରେ ଯାଇକି କ୍ଲାସ୍ ଆରମ୍ଭ କରିବା। ନା ସାର୍, ମତେ ଆସେନି। ମିଛ କଥା, ଜମା ମିଛ କହନି, ଶୁଣା। ସାର୍, ଆପଣ ରାଗିବେନି ତ? ଆରେ ନା, ମୁଁ ରାଗିବିନି, କ'ଣ ଲେଖିଛି ଶୁଣା। ହଉ ସାର୍, ତାହେଲେ କ'ଣ ଲେଖିଛି ଶୁଣନ୍ତୁ। ମୋଟା ଭଲ ପାଏ ମୋଟିକୁ, ଛୋଟା ଭଲ ପାଏ ଛୋଟିକୁ। ଆରେ ବାহ, ବଢ଼ିଆ ବଢ଼ିଆ ବଢ଼ିଆ। ମୋଟା ଭଲ ପାଏ ମୋଟିକୁ, ଛୋଟା ଭଲ ପାଏ ଛୋଟିକୁ। ବାহ ବାହ ବାହ ବାହ। ତାପରେ ଆକୁ କଣ? ଆପଣଙ୍କର ଦୁଇଟି ଝିଅ ଆଉ ମୁଁ ଭଲ ପାଏ ସାନକୁ। ସାର୍, ମୁଁ ସଲମାନ ଖାନଙ୍କର ବହୁତ ବଡ଼ ଫ୍ୟାନ୍। ସାର୍, ସଲମାନ ଖାନଙ୍କୁ କାହିଁକି ଥରେ ଜେଲ୍ ହେଇଥିଲା? କାରଣ ସେ ଗୋଟେ କୃଷ୍ଣସାର ମୃଗକୁ ମାରିଥିଲେ, ସେଇ ଅପରାଧରେ ତାଙ୍କୁ ଜେଲ୍ ହେଇଥିଲା। ହଉ ପିଲେ, କାଲି ଯେଉଁ ଗଣିତ ଦେଇଥିଲି ସବୁ କରି ଆଣିଛ ତ? ଘର ପାଠ ଦେଇଥିଲି ଯେଉଁ? ସାର୍, ଯିଏ ଯେଉଁଟା କରିନି ତା ପାଇଁ ଦଣ୍ଡ ପାଏ କି? ନା, ଯିଏ କରିନାହିଁ ସେ କାହିଁକି ଦଣ୍ଡ ପାଇବ? ସାର୍, ତାହେଲେ ମୁଁ ଆପଣଙ୍କ ଦେଇଥିବା ପାଠ କରିନାହିଁ ଆଉ ଆଶା କରୁଛି ଆପଣ ସେଥିପାଇଁ ମୋତେ ଦଣ୍ଡ ଦେବେନି। ଶୁଣ ନଟିଆ, ପାଠ ଚୋର ହନି, ମନ ଦେଇ ପାଠ ପଢ। ପାଠ ପଢିଲେ ଯାଇ ବଡ଼ ମଣିଷ ହେବୁ। ସାର୍, ତାହେଲେ ଲାଗୁଛି ମୋତେ ଆଉ ବେଶୀ ପାଠ ପଢିବାକୁ ହେବନି। କାହିଁକି ସାର୍? ମୋ ସହିତ କାନ୍ଧ ମିଳାନ୍ତୁ, ମୁଁ ଆପଣଙ୍କ ସହ ସମାନ ହେଇଗଲିଣି, ଆଉ କେତେ ବଡ଼ ହେବି କି? ଆରେ ମୂର୍ଖ ଗଧ, ଡେଙ୍ଗାରେ ବଡ଼ ନୁହେଁ, ବିଜ୍ଞ ଜ୍ଞାନୀ ମହାନ ମଣିଷ ହେବୁ। ଯିଏ ମନ ଦେଇ ପାଠ ପଢିବ ସେ ବଡ଼ ହେଲେ ବଡ଼ ଗାଡ଼ି ଚଢ଼ିବ। ସାର୍, ମିଛ କଥା। କାହିଁକି ସାର୍? ଆପଣ ତ ଏତେ ପାଠ ପଢ଼ିଛନ୍ତି, ତାହେଲେ ଆମକୁ ପଢ଼େଇବା ପାଇଁ ସାଇକେଲରେ କାହିଁକି ଆସୁଛନ୍ତି, ଗାଡ଼ିରେ ଆସୁନାହାନ୍ତି? ଶୁଣ, ଗାଲୁଆମି ବନ୍ଦ କର ଆଉ ମୁଁ ଯାହା ପଚାରୁଛି କହ। ହଉ ସାର୍, ଠିକ ଅଛି, ପଚାରନ୍ତୁ। ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଆଉ ଭାଗ କ୍ରିୟାର ଉଦାହରଣ ଦିଅ। ସାର୍, ଏଇଟା ତ ବହୁତ ସହଜ। ସାର୍, ଧରନ୍ତୁ ଆପଣ ଆପଣଙ୍କ ଝିଅକୁ ଗୋଟେ କିସ୍ ଦେଲେ, ମୁଁ ଆପଣଙ୍କ ଝିଅକୁ ଦୁଇଟି ଗାଲରେ ଦୁଇଟି କିସ୍ ଦେଲି, ତେବେ ଆପଣଙ୍କ ଝିଅ ମୋଟ କେତୋଟି କିସ୍ ପାଇଲା? ଆପଣ ଦେଲେ 1, ମୁଁ ଦେଲି 2। 1 ଯୁକ୍ତ 2 ସମାନ 3। ଏଇଟା ହେଲା ଯୋଗ କ୍ରିୟା। ସାର୍, ଧରନ୍ତୁ ମୁଁ ଆପଣଙ୍କ ଝିଅକୁ ତିନୋଟି କିସ୍ ଦେଲି, ସେ ମୋତେ ଦୁଇଟି ଗାଲରେ ଦୁଇଟି କିସ୍ ଦେଲା, ତେବେ ସେ ମୋତେ ଆଉ କେତୋଟି କିସ୍ ଫେରେଇବ? ଏଇଟା ହେଉଛି 3 ବିଯୁକ୍ତ 2 ସମାନ 1। ଏଇଟା ହେଉଛି ବିୟୋଗ କ୍ରିୟା। ସେ ଆଉ ମୋତେ ଗୋଟିଏ କିସ୍ ଫେରେଇବ। ଆଉ ଗୁଣନ କ୍ରିୟା ହେଲା, ଧରନ୍ତୁ ମୁଁ ଆପଣଙ୍କ ଝିଅକୁ ସକାଳେ ତିନୋଟି, ଉପରଓଳି ତିନୋଟି ଆଉ ସନ୍ଧ୍ୟାରେ ତିନୋଟି କିସ୍ ଦେଲି, ତାହେଲେ ମୁଁ ଆପଣଙ୍କ ଝିଅକୁ କେତୋଟି କିସ୍ ଦେଲି? ନା, ଦୁଇ ଦୁଇ କରି ତିନି ଥର, ଅର୍ଥାତ୍ 2 ଗୁଣ 3 ସମାନ 6ଟି। ଏଇଟା ଗୁଣନ କ୍ରିୟା। ଆଉ ମୋ କଥା ଶୁଣି ଆପଣ ରାଗିଗଲେଣି, ହାତରେ ବାଡ଼ି ମଧ୍ୟ ଧରି ସାରିଲେଣି। ଆପଣ ମୋତେ ବହୁତ ପିଟିବେ ଲାଗୁଛି, ତେଣୁ ମୁଁ ମୋର ବସ୍ତାନି ଧରି ଘରକୁ ଧାଇଁ ପଳେଇଲି। ଆଉ ଏଇଟାକୁ କୁହନ୍ତି ଭାଗ କ୍ରିୟା। ଭାଗ ନଟିଆ ଭାଗ, ନହେଲେ ମାଷ୍ଟର ତୋର ଫାଣ୍ଡି ପଟେଇ ଦବ। ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।